ନମସ୍କାର, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତମ। ଆପଣମାନେ ବି ମାର୍କେଟ ଭଳି ଏଗ୍ ରୋଲ୍ ଖାଇବା ପାଇଁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ମାର୍କେଟରୁ କିଣି ଖାଇବା ଆପଣମାନେ ଭୁଲିଯିବେ। ତା ପାଇଁ ଦେଖନ୍ତୁ, ପ୍ରଥମେ ଏଇଠି ବନ୍ଧାକୋବି, ଗାଜର, କଞ୍ଚାଲଙ୍କା ଏବଂ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗ୍ୟାସରେ ଗୋଟେ କଢ଼େଇ ବସିବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେବା ଏବଂ ତେଲ ମଧ୍ୟ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା, ତାପରେ କଞ୍ଚା ଲଙ୍କା ପକାଇବା। ଲଙ୍କା ଅଳ୍ପ ଟିକେ ଭାଜିଗଲା ପରେ ସେଥିରେ କାଟି ରଖିଥିବା କୋବି ଏବଂ ଗାଜର ପକାଇ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ତାପରେ କୋବି ଏବଂ ଗାଜରକୁ 2ରୁ 4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏହି ସମୟରେ ଆମେ ମଇଦାକୁ ଚକଟି ନେବା। ତା ପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଗୋଳି ନେବା। ତେଲ, ଲୁଣ ଏବଂ ମଇଦା ଭଲ ଭାବରେ ମିଶି ସାରିବା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ମଇଦାକୁ ଚକଟି ନେବା। ଯେମିତିକି ଆମେ ରୁଟି କରିବା ବେଳେ ଆମେ ଅଟାକୁ ଚକଟି ଥାଏ, ସେମିତି ହିଁ ଆମେ ଚକଟି ଦେବା। ବେଶୀ ହାର୍ଡ଼ କରିବା ନାହିଁ କି ବେଶୀ ସଫ୍ଟ କରିବା ନାହିଁ। ମଇଦାକୁ ଚକଟି ସାରିବା ପରେ 15 ମିନିଟ୍ ପାଇଁ ତାକୁ ରେଷ୍ଟ ନେବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମର କୋବି ଏବଂ ଗାଜର ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ତାପରେ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1 ମିନିଟ୍ ପରେ ସେଥିରେ ଆମେ 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍, ଆପଣ ଚାହିଁଲେ ସୋୟା ସସ୍ ମଧ୍ୟ 1 ଚାମଚ ଦେଇପାରିବେ। ମୁଁ ଏଇଠି ସୋୟା ସସ୍ ଦେଇନାହିଁ। ତାପରେ ଆମେ ପୁଣି ଥରେ ତାକୁ 2 ମିନିଟ୍ ସେମିତି ଭାଜିବା ଏବଂ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ଆଣିବା। ଏବେ ଦେଖନ୍ତୁ, ମୁଁ ରୁଟି ଭଳି ମଇଦାକୁ ମଧ୍ୟ ସେମିତି ବେଲି ନେଇଥିଲି। ତାପରେ ତାକୁ ଆମେ ଗୋଟେ ତାୱାରେ ପକାଇବା ଏବଂ ମଇଦାର ରୁଟିରେ 2 ସାଇଡ୍ ଆମେ ରିଫାଇନ୍ ତେଲ ଲଗାଇଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ୍ ତେଲ ଲଗାଇବା ପରେ ମୁଁ ତାକୁ ଓଲଟାଇ ଦେଲି ଏବଂ ଅନ୍ୟପଟ ସାଇଡ୍ରେ ମଧ୍ୟ ସେମିତି ରିଫାଇନ୍ ତେଲ ଦେଇ ତାକୁ ମଧ୍ୟ ସେମିତି ଓଲଟାଇ ଦେବା। ଏବେ ଦେଖନ୍ତୁ, ଏମିତି ହାଲକା ହାଲକା ରୁଟିକୁ ଏମିତି ସେକି ନେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ଆଣିବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ମଇଦାର ରୁଟିକୁ ସେମିତି ତେଲ ଦେଇ ହାଲକା ଆମେ ସେକି ଆଣିବା। ଏବେ ଚାଲନ୍ତୁ, ଆମେ ଗିନାରେ ଗୋଟେ ଅଳ୍ପ ଟିକେ ଲୁଣ ଦେବା, ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା ଏବଂ ଗୋଟେ ଅଣ୍ଡାକୁ ସେଥିରେ ଭାଙ୍ଗି ନେବା ଏବଂ ତାକୁ ଏମିତି ଚାମଚ ସାହାଯ୍ୟରେ ମିକ୍ସ କରିନେବା। ତାପରେ ସେମ୍ ତାୱାରେ କିଛି ରିଫାଇନ୍ ତେଲ ଦେବା ଏବଂ ଅଣ୍ଡାକୁ ସେଥିରେ ପକାଇବା ଏବଂ ସଙ୍ଗେ ସଙ୍ଗେ ଆମେ ତା ଉପରେ ରୁଟିକୁ ମଧ୍ୟ ସେଥିରେ ପକାଇଦେବା। ଏମିତି ହାଲକା ହାଲକା ପ୍ରେସ୍ କରିବା, ଯେମିତିକି ରୁଟି ସହ ଅଣ୍ଡାଟି ଭଲ ଭାବରେ ଲାଗିଯିବ। ତାପରେ ତାକୁ ଆମେ ଓଲଟାଇ ଦେବା। ଏବେ ଦେଖନ୍ତୁ, 2 ସାଇଡ୍ କେତେ ସୁନ୍ଦର ଲାଲ ହୋଇଗଲାନି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ସେମ୍ ପ୍ରୋସେସ୍ରେ ଆଉ ଥରେ ଅଣ୍ଡାରେ ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିସାରିବା ପରେ ତାୱାରେ ଅଣ୍ଡାକୁ ପକାଇବା ଏବଂ ଅଣ୍ଡା ଉପରେ ଆମେ ରୁଟିକୁ ପକାଇ ଏମିତି ଆସ୍ତେ ଆସ୍ତେ ପ୍ରେସ୍ କରିବା। ତାପରେ ରୁଟିକୁ ଓଲଟାଇ ଦେବା ଏବଂ 2 ସାଇଡ୍ ଲାଲ ପଡ଼ିବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ସେହି ରୁଟି ଉପରେ ଆମେ ଯେଉଁ ଭାଜି ରଖିଥିଲେ କୋବି ଏବଂ ଗାଜର, ତାକୁ ସେଥିରେ ମଝିରେ ଏମିତି ଦେବା ଏବଂ ତା ଉପରେ କିଛି କଟା ପିଆଜ ଏବଂ ଟମାଟୋ ସସ୍ ଦେଇ ତାକୁ ରୋଲ୍ ବନେଇ ନେବା। ଦେଖନ୍ତୁ, ଏବେ ଆମର ଏଗ୍ ରୋଲ୍ ରେଡ଼ି। ଏମିତି ଥରେ ଘରେ ବନେଇ ଟେଷ୍ଟ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଖାଲି ବନାନ୍ତୁ ଘରେ, ଦେଖିବେ ଆପଣମାନେ ମାର୍କେଟ ଯିବାକୁ ମଧ୍ୟ ଭୁଲିଯିବେ। ଏବେ ଦେଖନ୍ତୁ, ରୋଲ୍ରେ ମୁଁ ମାର୍କେଟ ଭଳି କାଗଜ ମଧ୍ୟ ସେମିତି ଗୁଡ଼େଇ ଦେଇଛି, ଯେମିତିକି ଆପଣଙ୍କୁ ଫିଲ୍ ହେବ ମାର୍କେଟରୁ ଏଗ୍ ରୋଲ୍ ଆସିଥିବା ଭଳି। ଥ୍ୟାଙ୍କ ୟୁ।